ଘୋର ବଣ ଭିତରେ ଝରଣା କୂଳେ ଥରେ ହରିଣଟିଏ ଚାହିଁ ପାଣିକି। ଦେଖିଲା ଅବିକଳ ପଡ଼ିଛି ଛାଇ ତାର, ଭାବିଲା ଦେଖି ରୂପ ଠାଣିକି। ସିଂହ ଦୁଇଟି ମୋର ଆହା କି ମନୋହର, ମେଲିଛି ଗଛ ଡାଳ ପରାଏ। ହେଉ ଯେତେ ପୁରୁଣା ଏହାରି ଶୋଭା ସିନା, ଶିକାରୀ ମନେ ଲୋଭ କରାଏ। କହେ ଗୋଡ଼କୁ ଦେଖି ବିଧାତା ଅବିବେକୀ, କାହିଁକି ଗଢ଼ିଲା ଏ ଚାରିଟା। ଏଡ଼ିକି ସରୁ କରି ବାଉଁଶ କଣି ପରି, ଉପରେ ଦେହ ଏଡ଼େ ଭାରିଟା। ଏଣେ ଦଳେ ଶିକାରୀ କୁକୁର ସଙ୍ଗେ ଧରି, ଆସିଲେ ସେହି ବନ ପଥରେ। ଦେଖି ତାଙ୍କୁ ଛାନିଆ ହରିଣ ମାରେ ଡିଆଁ, ପଶିଲା ଘୋର ବଣ ଭିତରେ। ଗହଳ ଲଟା ସନ୍ଧି ସିଂହ ଦୁଇଟି ଛନ୍ଦି, ଅଟକି ଗଲା ଲଟା ଗଛରେ। ଭାବିଲା ଏତେବେଳେ ପଳାଇଥାନ୍ତି ହେଳେ, ସିଂହ ହୋଇଲା ସିନା ଭଗାରି। ଗୋଡ଼ ଚାରୋଟି ମୋର ବିଜୁଳି ଗତି ତାର, କି କରିଥାନ୍ତେ ଠାର ଶିକାରୀ। କେବଳ ରୂପ ଦେଖି କେବେ ନ ଯିବ ଠକି, ଆହା କି ଭଲ ସିନା ଦିଶିବ। ଗୁଣ ମୋଟେ ନଥିଲେ ଦେଖା ସୁନ୍ଦର ହେଲେ, କେଉଁ କାମକୁ ତାହା ଆସିବ।